ତ ଭାଇ, ସମସ୍ତଙ୍କୁ ପୁଣି ଏକ ବ୍ଲଗ୍ରେ ସ୍ୱାଗତ। ତ ଆଶା କର ସମସ୍ତେ ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ଆଜି ଅତ୍ୟନ୍ତ ଦୁଃଖରେ ପଡ଼ିଛି। ଦୁଃଖଟା ଏହା ହେଉଛି, ତ ଆମେ ମୋହନାରୁ ଏପଟେ ମିଞ୍ଜାପଙ୍କା ଯାଉଥିଲୁ। ତ ଗୋଟେ ଝିଲିକି ରାସ୍ତା କ୍ରସ୍ କରିଛୁ, ଏପଟେ ପହଞ୍ଚିନୁ। ଝିଲିକି ରାସ୍ତା ଏପଟେ ଟିକେ ହେଇଛୁ, ଆମର ବାଇକ୍ ଟାୟାରଟି ଫାଟିଗଲା। ଟାୟାର, ତାପରେ ଟ୍ୟୁବ୍ ସବୁ ଫାଟି ଯାଇଛି। ତ ସେ ଦୁଃଖ ଅତ୍ୟନ୍ତ କହିଲେ ନ ସରେ। ତ ଆମର ସାମାନ ସବୁ ଏଠି ଅଛି, ଦେଖିପାରୁଥିବେ। ଆପଣମାନଙ୍କୁ ସାମାନ ଯାକ ଦେଖେଇବି। ଦେଖ, ରାସ୍ତାଟେ, ରାସ୍ତା ଏପଟେ। ତ ଆମର ଚନ୍ଦନ ଭାଇନା ଯାଇଛି, ବାଇକ୍ଟିକୁ ଯେମିତି ସେମିତି ଗଡ଼େଇକି ଚାନ୍ଦି ଆମର ଅଡ଼ବା ନେଇଛି। ଅଡ଼ବାରେ ଦୁଇ ତିନିଟା ଗ୍ୟାରେଜରେ ପଚାରିଲେ ଏଠି କୌଣସି ଆଜି ସେ ଗ୍ୟାରେଜ ଦୋକାନ ଯାକ ସବୁ ବନ୍ଦ ଅଛି ଆଉ ସେଠି ଟାୟାର ବି ମିଳୁନାହିଁ। ତ ଏହି ପରିସ୍ଥିତିରେ ଯାହାକି ଆମର ମୋହନାରୁ ଟାୟାରଟି ଆସିବ ବସ୍ରେ, ତାପରେ ଯାଏ ବାଇକ୍ ରିପେୟାର ହେବ, ତାପରେ ଚନ୍ଦନ ଆସିବ, ଚନ୍ଦନ ଭାଇନା ଆସିବ ଏଠିକି। ତ କହିବାକୁ ଗଲେ ଆଜି ଆଉ କାମଟି ହେବନି। କାମ ଆମର ଆଜି ବନ୍ଦ ରହିବ। ସେ ବାଇକ୍ ସଜାଡ଼ି ଆସିଲା ପରେ ଯେ ଆମେ ପୁଣି ମୋହନା ରିଟର୍ଣ୍ଣ ହେବୁ। ଆଜିର କାମ ହେବନି, ଆଜିର କାମ କ୍ୟାନସେଲ୍। ତ ଦୁଃଖ କହିଲେ ନ ସରେ। ମୋର ମୋବାଇଲରେ ବି ଚାର୍ଜ ସରିଗଲାଣି। ଏଠି ଜଣେ ବସିବାକୁ ବି ବହୁତ କଷ୍ଟ ଲାଗୁଛି। ଆଉ ସାମାନ ଯାକ ମୋର ଆପଣମାନଙ୍କୁ ଦେଖାଇବାକୁ ଚାହିଁବେ। ସାମାନ ତ ଆପଣମାନେ ଦେଖିଲେ। ଏଠି କ'ଣ କ'ଣ ସାମାନ ଅଛି ଟିକେ ଦେଖନ୍ତୁ। ଏଠି ବୋର୍ଡ଼ ଅଛି, ଡ୍ରିଲ୍ ମେସିନ୍ ଅଛି ଆଉ ଏମିତି ସବୁ। ସେ ପାଇପ୍ ନେଇକି ଆସୁଥିଲୁ, ତ ଅଧା ରାସ୍ତାରେ ଆମର ବାଇକ୍ର ପଛପଟ ଟାୟାରଟି ଫାଟିଗଲା। ତ ଭାଗ୍ୟବଶତଃ ଆମେ ପୁରା ସ୍ଲୋ ସ୍ଲୋରେ ଆସୁଥିଲୁ, ରାସ୍ତାରେ ଟାୟାରଟି ଫାଟିଗଲା। କ'ଣ କରିବା, ବହୁତ ମୁସିବତରେ ଆମେ ଅଛୁ। ତ ବହୁତ ଶୀଘ୍ର ଟାୟାରଟି ଆସିଯାଉ, ବାଇକ୍ଟି ସଜଡ଼ା ହେଇଯାଉ, ଆମେ ଏଠାରୁ ପଳେଇ ଯିବୁ। ଭୋକ ବି ବହୁତ ଲାଗିଲାଣି। ତ ଯେ ବି ଦେଖୁଛ ଭାଇ, ଆମ କଷ୍ଟ ଆପଣ ଟିକେ ବୁଝିପାରୁଥିବେ। ନିଶ୍ଚିନ୍ତ ଟିକେ ସପୋର୍ଟ କରିବେ। ସମସ୍ତଙ୍କୁ ଅନ୍ୟ ଏକ ବ୍ଲଗ୍ ସହିତ ଦେଖା ହେବ। ଜୟ ହିନ୍ଦ, ଜୟ ଭାରତ।